பண்ணலன்னா ಕೆಂತಿಲ್ಲ ಅಶ್ವಾಸ ରାସ୍ତା ଗଛ ଲଗାଇଛି ପଚାରିବୁ ଏଇଟା କେମିତି କଲେ ହେଲା ଏ ଯେଉଁ ଉପରଟା କେଉଁ ଫଣ୍ଡ ପଚାରେ ତାକୁ ହେଲା ଉପରଟା ଆଚ୍ଛା ହେଲା କଟେଜ ଯେଉଁଟା ହବ ନେଇକି ଏମିତି ହିଁ ହବ ଏଗୁଡ଼ା କି ବୁଝିପାରିଲୁ ନା ଏଇଟା ଯେମିତି ବନେଇଛନ୍ତି ତ ସେମ୍ ମେଟେରିଆଲ ନାଇଁ
ସେଟା କାଟିକି ସେମିତି ପେଚ୍ ପକାହେଇଛି। ভিডিও করছে না পঠিয়ে দিব।